ढेंकानाल गजमरा अंचलरु 6 अजगर उद्धार। गजमरा निकटरे थिबा एक पोखरी पाख ह्यूम पाइप्रु विराट आकारर अजगरंकु उद्धार करा जायछि। गोटिए स्थानरे एते संख्यक एवं विराट विराट अजगरकु देखि छानिया लोके। अजगर गुडीकर लंब 8 फुटरु आरंभ करी 18 फुट पर्यंत होइछि। एहि खबर प्रचारित होइजिबा परे अजगर सापंकु देखिबा लागि लोकंक भिड़ देखिबाकु मिलिथिला। स्नेक हेल्पलाइनर सदस्य माने एकुडी को धरिबा परे निकटस्थ कुरुमटांगर जंगल रे छाड़ी दिया जायछि। गाँव किछि पिला छेली चराइबाकु घरकु फेरिबा बेले पोखरी निकट ह्यूम पाइप्रे एही साप माने बुलुथिबा देखिथिले। एहि अजगर गुडीकु एठारे दीर्घ वर्ष हेला रहिबा सह वंश विस्तार करथिबा कुहा जाउछि। तेबे पूर्वरु एते लंबर अजगर केबे देखि नथिबा स्थानीय लोके कहिछन्ति। अधिक सूचना पई फोन लाइन अछंती हमर प्रतिनिधि आशीष शतपथी। आशीष, पाखापाखी 6 अजगर साप उद्धार करा जायछि एवं जो साप सब उद्धार करा जायछि सेमानकर लंब हेउछि 8 रु 18 फुट पर्यंत। तबे एटी गोटे प्रश्न उठुछि एते संख्यकर साप एवं एते फुट एते लंबर फुट साप आगर केबे देखि नथिले किंतु केभलि परिस्थिति रे ए साप को देखिबा को पाइले स्थानीय बासिंदा? ନିହାତି ଭାବରେ ଦେଖନ୍ତୁ, ଇତିସ୍ମୃତି ଢେଙ୍କାନାଳ ଯେଉଁ 8 ନମ୍ବର ୱାର୍ଡ ରହିଛି ସପ୍ତଶଯ୍ୟା ନିକଟସ୍ଥ ଗଜମରା ଜଙ୍ଗଲ ନିକଟରେ ଏକ ଯେଉଁ ହ୍ୟୁମ୍ ପାଇପ୍ କଥା ଯେଉଁ କୁହାଯାଉଛି 80 ଫୁଟର ହ୍ୟୁମ୍ ପାଇପ୍ ପଡ଼ିଥିଲା ଏବଂ ଅତ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ମଧ୍ୟ ତାହା ରହିଥିଲା, ଏକ ଫାର୍ମ ହାଉସ୍କୁ ଯାଇଥିଲା। ତାର ଭିତରେ ହିଁ 8 ରୁ 18 ଫୁଟ ପର୍ଯ୍ୟନ୍ତ ଏଭଳି ଭାବରେ 6 ବଡ଼ ଧରଣର ବିରାଟକାୟ ଅଜଗର ସାପ ଉଦ୍ଧାର କରାଯାଇଛି ଏବଂ ଅଜଗର ସାପ ଉଦ୍ଧାର ଯେଉଁ ପାଇପ୍ ହ୍ୟୁମ୍ ପାଇପ୍ ଭିତରୁ ଉଦ୍ଧାର କରିବା ପରେ ନିକଟସ୍ଥ ଯେଉଁ ପାଖାପାଖି ଗାଁର ଲୋକମାନେ ମଧ୍ୟ ତାକୁ ଦେଖିବା ପାଇଁ ଛୁଟି ଆସିଥିଲେ। ଯେହେତୁ ପୂର୍ବରୁ ଏକକାଳୀନ ଏତେ ଲମ୍ବର ସାପ ଲୋକମାନେ କେବେ ଦେଖିବାକୁ ପାଇନଥିଲେ, ନିଶ୍ଚିତ ଭାବରେ ଖବର ପାଇବା ପରେ ଲୋକମାନଙ୍କର ସେଠି ଭିଡ଼ ବି ଜମିଥିଲା ଏବଂ ଯେତେବେଳେ ଲୋକମାନେ ଖବର ପାଇଥିଲେ ଯେ ଭିତରେ ସାପ ରହିଛନ୍ତି ବୋଲି ହ୍ୟୁମ୍ ପାଇପ୍ ଭିତରେ, ସେମାନେ ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ଲାଇନର ମଧ୍ୟ ଖବର ତାଙ୍କୁ ମଧ୍ୟ ଅବଗତ କରିଥିଲେ ଏବଂ ତାଙ୍କୁ ଖବର ଦେବା ପରେ ସେମାନେ ଆସିକି ଯେଉଁ 6 ଯେଉଁ ବିରାଟକାୟ ରହିଛନ୍ତି ଅଜଗର ସାପ ରହିଛନ୍ତି 18 ଫୁଟ ଗୋଟେ ସବୁଠୁ ଲମ୍ବା ଅଜଗର ସାପ ରହିଥିବା ପରେ, ତାପରେ 16 ଫୁଟ 12 ଫୁଟ 10 ଫୁଟ ଏଭଳି ଏବଂ 8 ଫୁଟର ମଧ୍ୟ 2 ଅଜଗର ସାପକୁ ସେମାନେ ଉଦ୍ଧାର କରିଥିଲେ ଏବଂ ନିହାତି ଭାବରେ ଯେହେତୁ ଗୋଟେ ଜାଗାରେ ସେମାନେ ଏତେ ଲମ୍ବ ଏବଂ ଏତେ ପରିମାଣର ସାପ ଅଜଗର ସାପ ସେଠି ରହିଥିଲେ, ନିଶ୍ଚିତ ଭାବରେ ଏଥିରୁ ଅନ୍ଦାଜ କରାଯାଉଛି ସେଠି ସେମାନେ ବଂଶ ବିସ୍ତାର ମଧ୍ୟ କରିଥିବେ ଏବଂ କେବଳ ଏତିକି ନୁହନ୍ତି, ହୁଏତ ସେ ପାଖାପାଖି ଅଞ୍ଚଳରେ ଆହୁରି ମଧ୍ୟ ଅଜଗର ସାପ ଥାଇପାରନ୍ତି ବୋଲି ସେଠିକାର ସ୍ଥାନୀୟ ଲୋକମାନେ ମଧ୍ୟ ଏବଂ ଗୋଟେ ପ୍ରକାର ସେମାନେ ବି ଅନ୍ଦାଜ ଲଗାଉଛନ୍ତି। ଏବଂ ଆଶିଷ, ବିରାଟକାୟ ସାପ କିନ୍ତୁ ଏତେ ସଂଖ୍ୟକ ସାପକୁ କିଭଳି ଭାବେ ଦେଖିପାରିନଥିଲେ ସ୍ଥାନୀୟ ବାସିନ୍ଦା? ଦେଖନ୍ତୁ, ଯେଉଁ ହ୍ୟୁମ୍ ପାଇପ୍ କଥା କୁହାଯାଉଛି ସେ ଗୋଟେ ଫାର୍ମ ହାଉସ୍କୁ ଯାଇଥିଲା ଗଜମରା ନିକଟରେ ଏବଂ ଯେହେତୁ ସେଠି ଗୋଟେ ପରିତ୍ୟକ୍ତ ଅବସ୍ଥାରେ ରହିଥିଲା, ସେ ପାଖରେ ବିଶେଷ ଭାବରେ ଲୋକମାନଙ୍କର ଯିବା ଆସିବା ହୋଇନଥାଏ, କିନ୍ତୁ ଆଜି ଯେତେବେଳେ ସେମାନେ ଛେଳି ଚରାଇବାକୁ ସ୍ଥାନୀୟ ସେ ଗାଁର କିଛି ଲୋକ ସେଇପଟ ଯାଇଥିଲେ, ସେମାନେ କିଛି ଶବ୍ଦ ପ୍ରଥମେ ଶୁଣିବାକୁ ପାଇଥିଲେ ଏବଂ ତାଙ୍କର ସନ୍ଦେହ ସେଠୁ ହୋଇଥିଲା ଯେ ହୁଏତ ପାଇପ୍ ଭିତରେ କିଛି ଏଭଳି ଜିନିଷ ଅଛି ଯାହାକୁ ଦେଖିବା ପାଇଁ ସେମାନଙ୍କର ଉତ୍ସାହ ହୋଇ ବଢ଼ିଥିଲା ଏବଂ ତାପରେ ଯେତେବେଳେ ସେମାନେ ପାଇପ୍ ଭିତରକୁ ଭଲସେ ନିରୀକ୍ଷି ଦେଖିଥିଲେ, ତାପରେ ସେମାନେ ଜାଣିବାକୁ ପାଇଥିଲେ ଯେ ବିରାଟକାୟ ସାପ ତା ଭିତରେ ରହିଛନ୍ତି, କିନ୍ତୁ 6-6 ସାପ ଯେ ତା ଭିତରେ ଥିବେ ସେମାନେ ମଧ୍ୟ ଅନୁମାନ କରିପାରୁନଥିଲେ, କିନ୍ତୁ ଯେତେବେଳେ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ସେଠି ପହଞ୍ଚିଲା ଏବଂ ସେଠି ଗୋଟିଏ ସାପକୁ ପ୍ରଥମେ ଉଦ୍ଧାର କରାଗଲା, ତାପରେ ଗୋଟିଏ ଉପରେ ଗୋଟିଏ ସାପ ସେମାନେ ଉଦ୍ଧାର କରିବା ପରେ ହିଁ ଦେଖିବାକୁ ପାଇଥିଲେ ଯେ ଏକାକାଳୀନ 6-6 ଅଜଗର ସାପ ତା ମଧ୍ୟରେ ରହିଛନ୍ତି ଏବଂ ଲୋକଙ୍କର ନିଶ୍ଚିତ ଭାବରେ ଉତ୍ସାହ ସେଠି ଦେଖିବାକୁ ମିଳିଥିଲା, ଲୋକଙ୍କ ଭିଡ଼ ଜମିଥିଲା ଏତେ ଏକକାଳୀନ ଏତେ ଗୋଟେ ସାପକୁ ଦେଖିବା ପାଇଁ, କିନ୍ତୁ କହିପାରିବା ଆମେ ସେଠି ସେମାନଙ୍କୁ ଯୋଉ ଅଜଗର ସାପ ଗୁଡିକୁ ଉଦ୍ଧାର କରିବା ପରେ ଯୋଉ ମେଘା ପାହାଡ଼ ନିକଟରେ ଯୋଉ ରହିଛି କୁରୁମଟାଙ୍ଗର ଜଙ୍ଗଲ ରହିଛି, ତାକୁ ସମସ୍ତ ସାପଙ୍କୁ ସେଠି ବର୍ତ୍ତମାନ ପୁରା ସୁରକ୍ଷିତ ଅବସ୍ଥାରେ ତାଙ୍କୁ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ବର୍ତ୍ତମାନ ସେଠି ତାଙ୍କୁ ଛାଡ଼ି ଦେଇଛି। ଏତେ ସ୍ମୃତି। ଓକେ, ଏତେ ସଂଖ୍ୟକ ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ ସାପ ଏବଂ ତାହା ପୁଣି ଅଜଗର ସାପ ଲୋକେ ଦେଖି ନିଶ୍ଚିତ ରୂପେ ଛାନିଆ, କିନ୍ତୁ ଏତେ ସଂଖ୍ୟକ ସାପ ଏବଂ ଏ ଯେଉଁଭଳି ଭାବେ ଏତେ ଫୁଟ ଲମ୍ବର ଯେଉଁ ସାପ ରହିଛି ତାକୁ ଦେଖିବା ପାଇଁ ସ୍ଥାନୀୟ ଲୋକେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କେବେ ଦେଖିନଥିବା ମଧ୍ୟ ସେମାନେ କହିଛନ୍ତି, କିନ୍ତୁ ଅପରପକ୍ଷରେ ସୁରକ୍ଷିତ ଭାବରେ ସମସ୍ତ ସାପଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ଜଙ୍ଗଲରେ ଛଡ଼ାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।